ଆମେ ଯେଉଁ ତୁଳସୀ ଗଛ ଉପରେ, ତୁଳସୀ ବୃକ୍ଷ ଉପରେ ଯେଉଁ ବସୁନ୍ଧରା ଠେକି ଆମେ ଲଗାନ୍ତି, ତା'ର କ'ଣ ରହିଛି ରହସ୍ୟ, କ'ଣ କାରଣ, କିମ୍ବଦନ୍ତୀ କ'ଣ ରହିଛି ଟିକେ କୁହନ୍ତୁ। ଭଗବାନ ବିଷ୍ଣୁ ଜଳନ୍ଧର ରୂପରେ ଆସି ତୁଳସୀଙ୍କର ସତୀତ୍ୱ ହରଣ କରିଥିଲେ ଏବଂ ତୁଳସୀଙ୍କ ସତୀତ୍ୱ ହରଣ କଲା ପରେ ତୁଳସୀଙ୍କ ଅଭିଶାପ ଦ୍ୱାରା ସେ ଅଭିଶପ୍ତ ହୋଇଥିଲେ, ଅଭିଶାପ ଦ୍ୱାରା ସେ କଳା ପଡ଼ିଯାଇଥିଲେ। ତାପରେ ତୁଳସୀ ଏବଂ ଭଗବାନ ବିଷ୍ଣୁ ଲୀନ ହୋଇଗଲେ। ସେହି କଳା ରୂପକୁ ଆମେ ଶାଳଗ୍ରାମ ରୂପରେ ମାନୁ। ଏହି ପଣା ସଂକ୍ରାନ୍ତି ଦିନ ଆମର ତୁଳସୀ ଏବଂ ଭଗବାନ ବିଷ୍ଣୁ ବା ଶାଳଗ୍ରାମକୁ ଆମେ ବିବାହ ଉତ୍ସବ ମନାଉଥାଉ। ତେଣୁ ସେହିଦିନ ଆମର ପ୍ରତ୍ୟେକ ଆମ ତୁଳସୀ ଚଉରା ଉପରେ ଆମର ଛାମୁଡ଼ିଆ ହୁଏ ଏବଂ ବସୁନ୍ଧରା ଆମର ଭୂମି ଦ୍ୱାରା ଯେଉଁ ଆମର ମାଟି ଘଡ଼ି ଦ୍ୱାରା ଗୋଟେ କଣା ହୋଇ ସେ ଆମର ବସୁନ୍ଧରା ଠେକି ବନ୍ଧା ହୁଏ। ବସୁନ୍ଧରା ଠେକି ବନ୍ଧା ହୋଇ ତୁଳସୀ ମୂଳରେ ଯେହେତୁ ସର୍ବଦେବାଦେବୀ ବାସ କରିଥାନ୍ତି, ତେଣୁ ସେହି ବସୁନ୍ଧରା ଠେକିରେ ଆମର ଗଙ୍ଗାଜଳ, କଣା ଏବଂ ବିଭିନ୍ନ ପ୍ରକାର ଜଳ ପ୍ରସ୍ତୁତ ହୋଇ ବସୁନ୍ଧରା ଠେକି ଦ୍ୱାରା ଦିଆହୁଏ, ଯାହାଦ୍ୱାରା ସମସ୍ତେ ଏହି ଉତ୍ତପ୍ତରୁ ଶାନ୍ତ ପାଆନ୍ତି ଏବଂ ଶାନ୍ତି ଅନୁଭବ କରିଥାନ୍ତି। ତେଣୁ ଆମର ବସୁନ୍ଧରା ଠେକି ବନ୍ଧା ହୁଏ।